ବ୍ଲାକମେଲିଂ କରିବାର କାରଣ ହେଉଛି କିଛି ପଇସା ପତ୍ର ଡିମାଣ୍ଡ ନାହିଁ। ସିଏ କହିବା କଥା, ମୁଁ ଯେତେବେଳେ ଚାହିଁବି ତୁ ମୋ ପାଖେ ଶୋଇବା ପାଇଁ ଆସିବୁ। ମୁଁ ତୁମକୁ ଉପଭୋଗ କରିବି, ତମେ ମୋ ପାଖରେ ଆସ, ତମର ଯୌବନ ଦେହକୁ ଟିକେ ମୁଁ ଉପଭୋଗ କରିବି। ତମେ ଯଦି ମୋ ପାଖରେ ଆସିବ ନାହିଁ, ତାହେଲେ ମୁଁ ତୁମର ନଗ୍ନ ଫଟୋ ଗୁଡ଼ିକୁ ସବୁ ଭାଇରାଲ କରିଦେବି। ତମେ ଯଦି ଚାହୁଁଛ ମୋ ଫଟୋ ଗୁଡ଼ିକ ଭାଇରାଲ ନ ହଉ, ତାହେଲେ ମୁଁ ତୁମକୁ ଯେବେ ଡାକିବି, ତମେ କିଛି କାରଣ ନ ଦର୍ଶାଇ ମୋ ପାଖରେ ଆସିବାକୁ ବାଧ୍ୟ। ଏମିତି କିଛି କହି ଜଣେ ଯୁବକ ଜଣକ ଏହି ମହିଳାଙ୍କୁ ବ୍ଲାକମେଲିଂ କରୁଛନ୍ତି। ଏ ନେଇ ମହିଳା ଜଣକ ଥାନାରେ ମଧ୍ୟ ଅଭିଯୋଗ କରିଛନ୍ତି। ଆପଣମାନେ ଶୁଣି ନିଅନ୍ତୁ ଏହି ମହିଳା ଜଣକ କ'ଣ ଅଭିଯୋଗ କରିଛନ୍ତି। ଯେ ଫେସବୁକ୍ରେ ଦେଖା ହେଇଛନ୍ତି, ଫେସବୁକ୍ରେ କଥାବାର୍ତ୍ତା। ମହିଳାଙ୍କ ଅଭିଯୋଗ ଅନୁଯାୟୀ, ପ୍ରଥମେ ଦେଖା ହୋଇଥିଲା ଫେସବୁକରେ, ତାପରେ ଆରମ୍ଭ ହୋଇଥିଲା ପ୍ରେମ, ଶେଷରେ ଚାଲିଥିଲା ଶାରୀରିକ ସମ୍ପର୍କ ଗୋଟିଏ ହୋଟେଲ ରୁମରେ। ଶାରୀରିକ ସମ୍ପର୍କ ରଖିବା ନ ପୂର୍ବରୁ ଆଉ ରଖି ସରିଲା ପରେ କିଛି ନଗ୍ନ ଫଟୋ ଗୁଡ଼ାକୁ ଉଠାଇଥିଲେ ଯୁବକ ଜଣଙ୍କ। ଏବେ ସେହି ଫଟୋ ଗୁଡ଼ାକୁ ନିଜ ମୋବାଇଲରେ ରଖି ବ୍ଲାକମେଲିଂ କରୁଛନ୍ତି ଏହି ମହିଳା ଜଣଙ୍କୁ। ତେବେ ଦେଖିବାକୁ ବାକି ରହିଲା, ଏହି ମହିଳା ଜଣଙ୍କୁ କେବେ ନ୍ୟାୟ ମିଳୁଛି ଆଉ ଏହି ଅଭିଯୁକ୍ତଙ୍କୁ ପୋଲିସ କେବେ ଆରେଷ୍ଟ କରୁଛି।